ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କୁସୁମା ଯୋଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଦିବା 10 ଘଟିକା 30 ମିନିଟ୍ ସମୟରେ କୁସୁମା ଯୋଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଁଳା ବେରେସି କ୍ଲଷ୍ଟର ସିଆର୍ସିସି ଶ୍ରୀଯୁକ୍ତ ସୁଶାନ୍ତ କୁମାର ନାୟକ ଏବଂ ସଂଯୋଜନାରେ କ୍ଲଷ୍ଟର ସ୍ତରୀୟ ଶିକ୍ଷା ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ କୁସୁମା ଯୋଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାଧାନାଥ ନାୟକ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କୁସୁମଯୋଡ଼ି ଗ୍ରାମର ସଭାପତି ଏବଂ ଗ୍ରାମର ଏସ୍ଏମ୍ସିର ସଭ୍ୟ ସଭ୍ୟା, କ୍ଲଷ୍ଟର ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଏଫ୍ଏଲ୍ଏନ୍, ଟିଆର୍ଏସ୍ ମାନେ ବିଭିନ୍ନ ଟିଏଲ୍ଏମ୍ ପ୍ରସ୍ତୁତ ପୂର୍ବକ ଉପସ୍ଥିତ ଥିଲେ। ବୈଠକର ପ୍ରାରମ୍ଭରେ ସିଆର୍ସିସି ମହୋଦୟ ଏହି କ୍ଲଷ୍ଟର ସ୍ତରୀୟ ଶିକ୍ଷା ସଭାର ଉଦ୍ଦେଶ୍ୟ, ଏହାର କାର୍ଯ୍ୟକାରିତା ସମ୍ପର୍କରେ ଉପସ୍ଥିତ ଜନତାଙ୍କୁ ଅବଗତ କରାଇଥିଲେ ଏବଂ ବିଦ୍ୟାଳୟ ସ୍ତରୀୟ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ କମିଟିକୁ ଅବଗତ କରାଇଥିଲେ। 6ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀମାନେ କିପରି ଅଧାରୁ ବିଦ୍ୟାଳୟ ପରିତ୍ୟାଗ ନ କରିବେ ଏବଂ ଯଦି କେହି ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପାସ୍ କରିବା ପୂର୍ବରୁ ଏବଂ ମ୍ୟାଟ୍ରିକ୍ ପାସ୍ ପରେ ପାଠ ଛାଡ଼ନ୍ତି, ତାକୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେଥି ନିମନ୍ତେ ଏସ୍ଆଇଓଏସ୍ ଏବଂ ଏନ୍ଆଇଓଏସ୍ରେ କିପରି ନାମ ଲେଖାଇ ପାରିବେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ସିଆର୍ସିସି ମହୋଦୟ ବର୍ଣ୍ଣନା କରିଥିଲେ। ସର୍ଭେଣ୍ଟ ଉପସ୍ଥିତ ଅନ୍ୟ ସଦସ୍ୟଗଣ ମଧ୍ୟ ଅନୁରୂପ ମନ୍ତବ୍ୟ ଦେଇଥିଲେ। ପରେ ପରେ ଉପସ୍ଥିତ ମୁଖ୍ୟ ଅତିଥି ଏବଂ ସଭ୍ୟ ସଭ୍ୟା ମାନଙ୍କ ଦ୍ୱାରା ଶିକ୍ଷା ସଭାରେ ଆୟୋଜନ ହୋଇଥିଲା। ଶିକ୍ଷଣୀୟ ସାମଗ୍ରୀ ଗୁଣ ପ୍ରଦର୍ଶନ କରାଯାଇଥିଲା। Bureau report, Om media.